ଆରେ ସାଙ୍ଗ, ଏତେ ଦିନ ପରେ! ଆସେ ଆସେ, ଭିତରକୁ ଆସେ। ଆରେ ସାଙ୍ଗ, ଏ କି ହୁଲିଆ ବନେଇକି ରଖିଛୁ? ଜବ୍ ଫବ୍ ଛାଡିକି ଏ ଘର ଭିତରେ କଣ କରୁଛୁ? ଲାଗୁଛି ବାହା ହେଲା ପରେ ବୋଧେ ତୋ ଶାଶୁ ଘର ଲୋକ ତୋ ଫ୍ରିଡମ ଛଡେଇ ନେଇଛନ୍ତି। ମତେ ଦେଖ, ମ୍ୟାରେଜ ପରେ ବି ମୁଁ ଜବ୍ କରୁଛି ଆଉ ବାହାରେ ବୁଲିକି ମୋ ଲାଇଫକୁ ପୁରା ଏନ୍ଜୟ କରୁଛି। ଆରେ ସାଙ୍ଗ, ଗୋଟେ ଝିଅର ସ୍ୱାଧୀନତା ବାହା ହେଲା ପରେ ସରିଯାଏନି। ଗୋଟେ ଝିଅର ସ୍ୱାଧୀନତା ତ ସେତେବେଳେ ସରିଯାଏ, ଯେତେବେଳେ ସେ ଗୋଟେ ମା ହେଇଯାଏ। କାରଣ ସେତେବେଳେ ତାର ପ୍ରତ୍ୟେକଟି ନିଷ୍ପତ୍ତି ନେବା ପୂର୍ବରୁ ଗୋଟେ ଛୋଟ ମୁହଁ ଆସିକି ତା ଆଗରେ ଠିଆ ହେଇଯାଏ। ତାହେଲେ ପିଲାକୁ ଡେ କେୟାରରେ ଛାଡ଼ିଦେ, ନହେଲେ ପିଲା ସମ୍ଭାଳିବାକୁ କାହାକୁ ରଖିଦେ ଆଉ ତୋ ଲାଇଫରେ ଆଗକୁ ବଢ। ହଁ, ପାରିବି, କିନ୍ତୁ ମୁଁ ଚାହୁଁନି ମୋ ପିଲାର ଦାୟିତ୍ୱ ଆଉ କାହାକୁ ବି ଦବାକୁ। ଆଉ ସେଇଟା ହିଁ ମୋର ବ୍ୟକ୍ତିଗତ ନିଷ୍ପତ୍ତି। କାରଣ ମୋ ପିଲାର ଏଇ ଛୋଟ ବେଳ ଆଜି ଅଛି, ହେଲେ କାଲିକି ନଥିବ। ଆଜି ସେ ମୋ ହାତ ଧରିକି ଚାଲିବା ଶିଖୁଛି, ମୋ ମୁହଁକୁ ଚାହିଁକି କଥା କହିବା ଶିଖୁଛି ଆଉ ମୋ କୋଳରେ ଶୋଇକି ନିରାପଦ ଅନୁଭବ କରୁଛି। ଏଇ ମୁହୂର୍ତ୍ତ ଗୁଡ଼ିକ ଥରେ ଚାଲିଗଲେ ନା, କୌଣସି ଟଙ୍କାରେ, କୌଣସି ସଫଳତାରେ ଆଉ ଫେରାଇ ଆଣିପାରିବିନି। ହେଲେ ଯୋଉମାନେ ପିଲାକୁ ଛାଡିକି ବାହାରେ ଜବ୍ କରୁଛନ୍ତି, ତାଙ୍କୁ ମୁଁ ଖରାପ ବୋଲି କହୁନି, କାରଣ ସବୁ ମାଙ୍କର କିଛି ମଜବୁରି ଥାଏ। ସରି ସାଙ୍ଗ, ମୁଁ ଭାବୁଥିଲି ବୋଧେ ତୋ ସ୍ୱାଧୀନତା ଛଡେଇ ନିଆଯାଇଛି, ହେଲେ ତୁ ତ ତୋ ପିଲା ସହିତ ସୁନ୍ଦର ମେମୋରିଜ କ୍ରିଏଟ କରୁଥିଲୁ। ମା ହେବା ଗୋଟେ ତ୍ୟାଗ ନୁହଁ, ଏହା ଭଲ ପାଇବାର ସବୁଠାରୁ ସୁନ୍ଦର ରୂପ। ତେଣୁ ପ୍ରତ୍ୟେକଟି ମାର ନିଷ୍ପତ୍ତିକୁ ସମ୍ମାନ କରନ୍ତୁ।